ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ଉତ୍ତାପ ବଢ଼ିବା ଯୋଗୁଁ ମଣିଷ ପ୍ରଭାବିତ ହେଉଥିବା ବେଳେ ଚାଷୀର ଚାଷ ମଧ୍ୟ ବେଶ ପ୍ରଭାବିତ ହୋଇଛି। ଖରା ଯୋଗୁଁ ପାଣି ମିଳୁନି ଆଉ ଶୁଖିଲା ପଡ଼ିଲାଣି ଚାଷ ଜମି। ଖୋର୍ଦ୍ଧାର ଦକ୍ଷିଣ ବେଗୁନିଆ ଅଞ୍ଚଳରେ ପାଣି ଅଭାବରୁ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ପ୍ରାୟ ଲୋକ ଚାଷବାସ ଉପରେ ନିର୍ଭର କରି ଚଳୁଥିବା ବେଳେ ଧାନ ସହ ବିଭିନ୍ନ ପନିପରିବା ଚାଷ କରି ଲାଭବାନ ହୋଇଥାନ୍ତି। ହେଲେ ଚଳିତ ଥର ପ୍ରଚଣ୍ଡ ଖରାରେ ଜମି ସବୁ ଶୁଖିଲା ପଡ଼ିଛି। ନଈ ନାଳ ଓ କେନାଲରେ ପାଣି ନଥିବାରୁ ଚାଷ ଜମି ସବୁ ଫାଟି ଆଁ କରିଛି। ଫସଲ ତ କରିଥିଲୁ 50,000-70,000 ଟଙ୍କା ଖର୍ଚ୍ଚ କରିକି ଭେଣ୍ଡି ଖଣ୍ଡ କରିଥିଲୁ, କଲରା ଖଣ୍ଡ କରିଥିଲୁ, ବାଇଗଣ ଖଣ୍ଡ କରିଥିଲୁ। ଆଉ ପାଣିର ଅଭାବ ଆଉ କିଛି ତ ସାହାଯ୍ୟ ମିଳୁନି ଆମକୁ ସରକାରଙ୍କ ଭିତରେ। ଆଉ ସେଠି ତ ଦେଖୁଥିବେ ମରୁଛି ଏଇ ପ୍ରକାର, ନଦୀରେ ପାଣି ନାହିଁ ଆଉ ନାହିଁ କିଛି ନାହିଁ କିଛି ନାହିଁ ଏଲ୍ଆଇ ପଣ୍ଡା ଅଛି, ପାଣି ନାହିଁ। ଏହା ସୂର୍ଯ୍ୟମୁଖୀ ବାଇଗଣ ଫେଣ କରିଥିଲୁ, ପାଣି ଅଭାବରୁ ରୋଗଜନିତ ଅଭାବରୁ ଗଛ ସବୁ ମରିଯାଉଛି, ଝାଉଁଳି ସବୁ ମରିଯାଉଛି। ଆମ ଗରିବ ଲୋକ ସେ ଚାଷ ଯୋଗେ ଚଳୁ ଆଉ। ଏକର ଦେଢ଼ ଏକର ଚାଷ କରିଥିଲୁ, 40-50,000 ଖର୍ଚ୍ଚ କରିଥିଲୁ, ଫସଲ ସବୁ ମରିଯାଉଛି ତ ଆଉ। ହଁ, ପାଣି ଅଭାବରୁ ରୋଗ ଅଭାବରୁ ମରିଯାଉଛି ଆଉ। ସେହିଭଳି ଶିକ ପଞ୍ଚାୟତର ଅନେକ ଜମି ମଧ୍ୟ ଖରା ଯୋଗୁଁ ଫାଟି ଆଁ କରିଛି। ଲିଫ୍ଟ ଇରିଗେସନ୍ ମାଧ୍ୟମରେ ପାଣି ପାଉଥିବା ଚାଷୀମାନେ ମଧ୍ୟ ନିରାଶ ହୋଇଛନ୍ତି। ବିଶେଷ କରି ବାଇଗଣରୁ ନେଇ ଟମାଟୋ, ସୂର୍ଯ୍ୟମୁଖୀ ଆଦି ଫସଲ କରିଥିବା ଚାଷୀମାନେ ପାଣି ନ ପାଇ କ୍ଷତିରେ ପଡ଼ିଲେଣି। ଅମଳ ହେବାକୁ ଥିବା ବେଳେ ଫସଲ ସବୁ ନଷ୍ଟ ହୋଇଯାଇଛି। ବିଭିନ୍ନ ସ୍ଥାନରୁ ଟଙ୍କା ଆଣି ଚାଷ କରିଥିବା ଚାଷୀ ଏବେ ଧାର କରଜ କିଭଳି ସୁଝିବ ସେ ନେଇ ମୁଣ୍ଡରେ ହାତ ଦେଇ ବସିଲେଣି। ବିଲରେ ଫୁଲକୋବି, ବନ୍ଧାକୋବି, ଜହ୍ନି, କାକୁଡ଼ି ଆଉ ଝୁଡ଼ଙ୍ଗ ଆଉ ସେ ପୋଟଳ ଏସବୁ ହେଇଥିଲା। ବର୍ତ୍ତମାନ ଖରାରେ ଆଉ ପାଣି ତ ପୋଖରୀରେ ବି ନାହିଁ, ଏ ଚୁଆ ଗାଡ଼ିଆ ସବୁ ବର୍ତ୍ତମାନ ଶୁଖିଗଲାଣି। ଆଉ ଇଏ କ'ଣ ଫସଲ ହେବ, ସେ ଫସଲ ଯାହା ସବୁ ପତ୍ର ପୁରା ମରିକି ହଳଦିଆ ପଡ଼ିଗଲାଣି। ଝୁଲଣ, ବାଇଗଣ, କଖାରୁ, ଟମାଟୋ ଖରାରେ ସବୁ ସିଝିଗଲାଣି, ପାଣି ବି ହେଉଛି ଚୁଆରୁ ବାହାରୁନି। ଆଉ ପିଇବା କଥା ଛାଡ଼, ଚୁଆରୁ ତ ପାଣି ବାହାରୁନି, ଫସଲରେ କ'ଣ ଦେବୁ? ସବୁ ଫସଲ ହେଉଛି ସବୁ ଖରାରେ ହେଉଛି, ଶୁଖିକି ହେଉଛି ଶୁଆ ହୋଇଯାଇଛି। ଖରା ଯୋଗୁଁ କେନାଲ, ପୋଖରୀ ଶୁଖିଲା ପଡ଼ିଛି ଆଉ ଚାଷ ସବୁ ନଷ୍ଟ ହୋଇଗଲାଣି। ତେଣୁ ଏବେଠାରୁ ଚାଷୀଙ୍କ ପାଇଁ ସମସ୍ତ ସୁବିଧା କରାଯାଇ ପାଣିର ବ୍ୟବସ୍ଥା କରାଯାଇପାରିଲେ ଚାଷୀମାନେ ଉପକୃତ ହୋଇପାରିବେ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।